କରିବାକୁ ପଡ଼ିବ। ମଣିଷ ଏଇ ଘରେ ଜଞ୍ଜାଳ ମୁକ୍ତ ହେଇପାରୁନି, ସବୁବେଳେ ଜଞ୍ଜାଳ ଭିତରେ ପଶି ରହି ଟିକେ ନିଶ୍ୱାସ ମାରିବାକୁ ବି ସମୟ ନାହିଁ। କିଏ ଜାଣିଲେ କିଏ ଜାଣି କେବେ ଏ ଜଞ୍ଜାଳ ଭିତରୁ ମୁକ୍ତି ମିଳିବ। ଆପଣ କିଏ? ଆପଣ ମୁଁ କିଏ? ଯଦି ତମ ଦୃଷ୍ଟିଶକ୍ତି ଖରାପ ହୋଇନଥାଏ ତାହେଲେ ତମେ ନିଶ୍ଚୟ ଦେଖିପାରୁଥିବ ମୁଁ ମଣିଷ ଆଉ ଝିଅ ପିଲାଟିଏ। ହଁ ଯେ, ହେଲେ ଆପଣଙ୍କର ତ କିଛି ପରିଚୟ ଥିବ। ଆରେ ମୋ ପରିଚୟ ମୁଁ ତମକୁ କାହିଁ କହିବି? ନାଇଁ କହିଲେ ଅତ୍ୟନ୍ତ ପକ୍ଷେ ଆପଣ କାହାକୁ ଖୋଜୁଛନ୍ତି ମୁଁ ତାଙ୍କୁ ଖବର ଦେଇପାରନ୍ତି? ମୁଁ କାହାକୁ ଖୋଜୁଛି କାହା ପାଖକୁ ଆସିଛି ସେସବୁ ଜାଣିବା ତୋର କିଛି ଦରକାର ନାହିଁ। ଠିକ ଅଛି, ଆପଣ ଏଇଠି ବସନ୍ତୁ। କୁହନ୍ତୁ, କଫି ନେବେ ନା ସର୍ବତ? ଓ, ତମେ ତାହେଲେ ଏ ଘର ନୂଆ ଚାକରାଣୀ। ମୁଁ କିଏ, ଏ ଘରେ ମୋର ଭୂମିକା କ'ଣ ସେଇଟା ଜାଣିବା କ'ଣ ଆପଣଙ୍କର ନିହାତି ଦରକାର? ଆରେ ନା ନା, ଇଚ୍ଛା ନଥିଲା, କିନ୍ତୁ କଫି ସର୍ବତ ଆତିଥ୍ୟ ଦେବାକୁ ଚାହିଁଲେ ତ ସେଥିପାଇଁ ପଚାରିଦେଲି। ଆଚ୍ଛା, କଫି ସର୍ବତ ଆତିଥ୍ୟ କ'ଣ କେବଳ ଚାକର ଚାକରାଣୀ ମାନେ ଦେଇପାରନ୍ତି, ଘର ଲୋକମାନେ ଦେଇପାରନ୍ତିନି? ଆଚ୍ଛା, ତମେ ତାହେଲେ ଏ ଘରର ଲୋକ, ନାଇଁ ତମ ବିଷୟରେ ମୁଁ କେବେ କିଛି ତ ଶୁଣିନି। ଆରେ ସେଇଟା କ'ଣ ମୋ ଦୋଷ? ବେଶୀ କଥା କହିଛି କିଛି ନାହିଁ, ମତେ କଣ ବକି ବୋଲି ମନେ କଲ? ଆଉ ଥରେ ଯଦି ଅମ୍ପର ପତ୍ର ବୋଲି କହିଛ ତାହେଲେ ତୋ ସେ ଜୀବଟାକୁ ଟାଣିକି ମୁଁ ଛିଣ୍ଡାଇ ଦେବି। ଅବେ ହଟ୍! କଣ ହଉଛି କଣ ହଉଛି ମାନେ କଣ? ଆରେ ତାହେଲେ ଏତେ ସାହସ, ସେ ନିଜକୁ ଅମ୍ପର ପତ୍ର ବୋଲି କହୁଛି? ସେ ଭୁଲରେ କହିଦେଇଛି, ତା ମୁଣ୍ଡ ଟିକେ ଖରାପ ଅଛି ତ ସେଥିପାଇଁ। ଠିକ ଅଛି, ମୁଁ କହୁଛି ତାକୁ ପିଟ, ପରେ ବିଚାର ହବ। ତାକୁ ଆଜି ଘରୁ ବାହାର କର, ଆଜି ଘରୁ ବାହାର କର, ନହେଲେ କିଛି ଭଲ ଭାବରେ କହିଦେଉଛି। ଓହୋ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ତମେ ଏତେ ଦିନ ପରେ ଆସିଛ, ଆମେ ଭଲ କରି ବସି ଟିକେ କଥା ହେଇନି, ଏପରି ସ୍ଥଳେ ମୁଟା ଖୋଲିବା ପରେ କ'ଣ ତମେ ଠିକ ହଉଛି? ଚାଲ ଆମ ଭିତରେ ବସି କଥା ହେବା, ପରେ ସବୁ ଅନ୍ୟ କଥା। ଆସ, ମତେ ପୁରା ପଚାରୁଥିଲୁ ମୁଁ କିଏ, ଏ ଘର ପରିଚୟ କ'ଣ? ଏତିକିରେ ଯଦି ବୁଝି ନ ପାରୁଛୁ ତାହେଲେ ଅପେକ୍ଷା କର, ମୁଁ ଭିତରୁ ଆସେ, ତୋର ସେ କଥା କୁହା ମୁହଁଟାକୁ ରକ୍ତାକ୍ତ କରି ଭଲ ଭାବରେ ଉଠେଇଦେବି। ଏ ଆସ, କାନ୍ଦିବି ଶେଷରେ ଏ ଘରେ ପରିଚୟ ହେଲା। ମୁଁ ଗୋଟେ ପାଗେଳି, ମୋ ମୁଣ୍ଡ ଖରାପ, ଆତିଥ୍ୟ ଦେବାକୁ ଯାଇ ମୁଁ ହେଇଗଲି ଏ ଘରର ଚାକରାଣୀ। ସତରେ ମୋ ମୁଣ୍ଡ ଖରାପ ନୁହେଁ ତ ଆଉ କ'ଣ? ଯେତେବେଳେ ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମୁଁ ଟଙ୍କା ନେଇ କିଣାବିକା କରିଛି ସେତେବେଳେ ମୁଁ ପାଗେଳି ନୁହେଁ ତ ଆଉ କ'ଣ? ଖୋଜୁଥିଲେ ବୋହୂମା? ହଁ ଖୋଜୁଥିଲି। ଆଚ୍ଛା ରାମ କାକା,
ए टिके के अगरु जो छोटी आम घर भितर गले से रुचिका ना हां ताले आपण आउ मते बहुमा बोली संबोधन करछन काई की देखो मा आमे हेल हुकुमर गोलाम आखिरे सब देखुसी ना पार्टी रे कहबा को आमको अनुमति न थाए पर सब कथा हेबी डाक्टर आसलेनी बड़ा मु देखा पाई मु जाउची खबरटा दिए आसु जी मा एई देखो एते सब कथा भितरे डाक्टर बाबू आसलेनी से कथा भी मु भूली गलिनी जाए ताको पाई किछ गोटे बंदोबस्त करे आईना देखी छोटी हो ଶଙ୍ଖା ମଥାରେ ସିନ୍ଦୁର କ'ଣ ପାଇଁ ଗୋପନ ବିବାହ ସେ କଥା ମୁଁ ବୋଲି କହିଦେଲି ମୁଁ ସାଙ୍ଗ ଟଙ୍କା ଦେଇଛି ସାଙ୍ଗ ଘରକୁ ଯାଇଛି ଏତେ ସବୁ ମିଶାର ଆସିବ ସମସ୍ତେ ଅନ୍ଧାରେ ରଖିଛୁ ତୁମକୁ ହାତ ଯୋଡୁଛି ଲଜ୍ଜା ଲାଗୁନି ତତେ ପୁଣି ସଫାଇ ଦେବାର ଚେଷ୍ଟା କରି ମତେ ଚୁପ୍ ରହିବାକୁ ପରାମର୍ଶ ଦଉଛୁ ସେ ଧମକ ତୋ ପାଖରେ ରଖ ମରିଯା ତୁ ତୋ ମରିଯିବାରେ ମୋର କ'ଣ ଅଛି ସବୁକିଛି ମୂଲ୍ୟ ଅଛି ମାନସ ଭାଇ ମୂଲ୍ୟ ଅଛି ଅନ୍ତତଃ ତରତେ କୋଉ ପରିସ୍ଥିତି ନାହିଁ ମୁଁ ଗତି କରୁଛି ସେ କଥା ତ ଶୁଣିବାକୁ ଚେଷ୍ଟା କର କ'ଣ ପାଇଁ ତୋ କଥା ଆଉ ଶୁଣିବି ତୋ ପରିସ୍ଥିତି ମୋର ଯାଏ ଆସେ କେତେ ଅନ୍ୟକୁ ବାହା ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ତୋ ସହିତ ମୋର ଆଉ କ'ଣ ସମ୍ପର୍କ ଏମିତି କ'ଣ କଥା କଥାରେ ଆମ ସମ୍ପର୍କ କଟିଯିବ ହଁ କାଟିଦେଲି ସୁଖିଏ ମୁଁ ତତେ ଚିହ୍ନି ଜାଣି ରଖ ସେ ମନ ଭୁଲାଣିଆ କଥା ତୋର କେତେ ଆଶା ନେଇ ଘରକୁ ଫେରିଥିଲି ଭାବି ଘରେ ପହଞ୍ଚି ବାପାଙ୍କ ଅପରେସନ ଭାଇଙ୍କ ଘର ଛାଡ଼ି ଚାଲିଯିବା ପୁଣି ତ ଅନୁପସ୍ଥିତିରେ କଥା ଶୁଣି ଭାବନାର ମୋର ସୀମା ନଥିଲା ତତେ ଖୋଜି ଖୋଜି ନୟାନ୍ତ ହୋଇଗଲିଣି ଶେଷରେ ତତେ ଏଠି ପାଇଲି ପୁଣି ବିବାହିତା ବେଶରେ ଛି ମଣିଷ ଯେତେ ବେଇମାନ ସେ କଥା ତତେ ନ ଦେଖିଲେ କେହି ବିଶ୍ୱାସ କରିବେନି ଖାଲି କଥାରେ ନୁହ ପାରୁଛ ତ ମୋ ମୁହଁକୁ ଛେପ ପକା ମତେ ସବୁ କିଛି କହିଯାଅରି ଏଇ ବିଷୟରେ ଘରେ କିଛି ବି କହିବନି କାହିଁକିନା ସତ କଥାଟା ନ ଜାଣିବା ପର୍ଯ୍ୟନ୍ତ ତମେ ଟିକେ ଚୁପ୍ ହେଇଯାଅ ମୁଁ ତୁମକୁ ହାତ ଯୋଡୁଛି ମାନସ ଭାଇ ଖାଲି ସମୟକୁ ଅପେକ୍ଷା କର ସତ କଥାଟା ଜାଣିସାରିଲା ପରେ ତମେ ନିଜେ ନିଜେ ବୁଝିପାରିବ ହେଲେ ତା ପୂର୍ବରୁ କାହାକୁ କିଛି କୁହନି କେହି ପାର୍ଟି କରନି ମୁଁ ତମ ଗୋଡ଼ ତଳେ ପଡ଼ୁଛି ଗୋଡ଼ ଧରିଲେ କିଛି ଦରକାର ନାହିଁ ଭାବନା ସାର୍ ନମସ୍କାର ଡାକ୍ତର ବାବୁ ନିଶ୍ଚୟ ଜେଜେଙ୍କୁ ଭଲ କରିଦେବେ ସେ ଯେତେବେଳେ ହସ୍ପିଟାଲରେ ଜେଜେଙ୍କୁ ଦେଖିଲେ ସେ ଆମକୁ ପୁରା ଭରସା ଦେଇଛନ୍ତି ଦଶ ଦିନ ତଳେ ସେ ଯେଉଁ ଇଞ୍ଜେକ୍ସନଟା ଦେଇଥିଲେ ତାର ପ୍ରଭାବ କେମିତି ପଡ଼ୁଛି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ତ ଖାଲି ସାର୍ ସେ ଯାହା ଚେକଅପ୍ କରିବାକୁ ଆସିଛି ଆପଣ ଆସନ୍ତୁ ଡକ୍ଟର ଏ ରମାନନ୍ଦ ଆଜ୍ଞା ତୁ ଡକ୍ଟରଙ୍କୁ ଭିତରକୁ ନେଇଯା ମୁଁ ପଚାରିଦେବି ଆସନ୍ତୁ ଆଜ୍ଞା ସମୟ ସରି ବରଂ
ତୁମ ମନ ହୃଦୟରେ ଯୋଉ ଆଘାତ ଲାଗିଛି ତାର ଉପଶମ ପାଇଁ ସମୟ ଗଡି ଚାଲିଲେ ତାହୁରି ଅଧିକ କଷ୍ଟ ଦେଇଥାଏ। ନାଇଁ ନାଇଁ, ଆପଣଙ୍କର ଭାବନା ଭୁଲ ଧାରଣା, ମୋତେ କିଛି କଷ୍ଟ ହେଇନି, ବରଂ ଭାବ ପ୍ରବଣତାରେ ସୀମା ଅତିକ୍ରମ କରି ମୁଁ ଆତିଥ୍ୟ ଜାତି ଦେଲି ତ ତାର ଉଚିତ ଶିକ୍ଷା ମୁଁ ପାଇଗଲି। ତମେ ଯେତେ ବୁଝେଇଲେ ବି ମୁଁ ଭାବନାକୁ ଆଦୌ ବଦଳେଇ ଦେଇପାରିବି। ଆରେ ମୁଁ ବୁଝିପାରୁଛି, ତମ ପ୍ରତି ରୁଚିକର ଆଘାତ ବହୁତ କଷ୍ଟ ଦେଇଛି ତମକୁ, ହେଲେ ତାପରେ ତମ ଉପରକୁ ହାତ ଉଠେଇ ମାରିବାଟା ତାର ଆଦୌ ଉଚିତ ନଥିଲା। ଆରେ ମୁଁ ଯେତେବେଳେ ତାକୁ ବରଦାସ୍ତ କରିପାରୁନି, ତମେ ତାକୁ ବରଦାସ୍ତ କରିବ କେମିତି? ଅବଶ୍ୟ ଯାହା ସବୁ ଘଟିଗଲା କେହି କାହାକୁ ଚିହ୍ନି ନଥିବେ। ମୋବାଇଲରେ ବହୁତ ଥର ତମକୁ ରୁଚିକାର ଫଟୋ ଦେଖିବାକୁ କହିଛି, କିନ୍ତୁ ଦେଖିବା କିଛି ଆବଶ୍ୟକ ନାହିଁ ବୋଲି କହି ପ୍ରତ୍ୟେକ ଥର ତମେ ମୋ କଥାକୁ ଏଭଏଡ୍ କରିଦେଇଛ। ଆରେ ଥରେ ଯଦି ଫଟୋଟାକୁ ଦେଖିଥାନ୍ତ ତାହେଲେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଫଟୋ ଦେଖିଥିଲେ ବି ମୋର ଏଇ ବିବାହିତା ବିଷୟକୁ ନେଇ ତାଙ୍କ ମନରେ ଅନେକ ପ୍ରଶ୍ନ ଉଠିଥାନ୍ତା, ଅବାନ୍ତର ଯୁକ୍ତିତର୍କ ମଧ୍ୟ ହେଇଥାନ୍ତା। ବରଂ ଯାହା ହେଲା ଭଲ ହେଲା, ମୋତେ ତ ଏଥର ମୋତେ ଆପଣ ମୁକ୍ତି ଦେଇ ଦିଅନ୍ତୁ। ଦେଖ ସବୁ ସମସ୍ୟାର ସମାଧାନ ହେଇଗଲାଣି, ଏବେ ରୁଚିକା ଦେବୀକୁ ଆପଣ ସବୁ ସତ କଥା କହିଦିଅନ୍ତୁ। ଇଚ୍ଛା କଲେ କ'ଣ ଚୁକ୍ତିର ମିଆଦ ବଢିପାରିବନି? କିନ୍ତୁ ଚୁକ୍ତିର ମିଆଦ ତ କ୍ଷଣସ୍ଥାୟୀ। ଛାଡ଼ନ୍ତୁ ସେସବୁ କଥା, ଛାଡ଼ନ୍ତୁ। ମୁଁ ତ ଜଳୁଛି ଭାବନା, ସେଇ ରାତିଠାରୁ ଜଳି ଜଳି ଚାଲିଛି, ଖୋଜି ଚାଲିଛି ଶାନ୍ତିର ଟିକେ ନିର୍ମଳ ଜଳ, ହେଲେ ପାଉନି, ଜାଣିନି ପାଇବି କି ନା। ପାରିବ ତ ମତେ ତମେ କ୍ଷମା କରିଦେବ ଭାବନା? ରୁଚିକା ମୁଁ ଭିତରେ ଅଛି, ବଟ୍ ଆଉ ଯେମିତି କୌଣସି ପରିସ୍ଥିତି ସୃଷ୍ଟି ନ ହୁଏ। ଘରର ବୋହୁ ସତ କଥା ଜାଣି ସାରିଲେଣି ଯେତେବେଳେ, ଆଉ ଏମିତି ଆକ୍ଷେପ କାହିଁ କରୁଛନ୍ତି? ଆବେ ଆକ୍ଷେପ କରୁନି, ମୋର ୱାର୍ଣ୍ଣିଂ ଦଉଛୁ ୱାର୍ଣ୍ଣିଂ। ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ ତୁ ବେଡିଂ ଘରଠୁ ପଳା, ପଳା କହୁଛି। ତା ନହେଲେ ମନେ ରଖ, ଏ ପଟେ ବଙ୍ଗଳା ଭିତରେ ଯାହା ଘଟିବ ଅଭିନୟ ନୁହେଁ, ବାସ୍ତବ। କେବଳ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ତ ମୋର ଏଇ ଅଭିନୟ, ମୋର ଏଇ ବେଶ। ଭଲ ହେଲା ଆପଣ ଯେତେବେଳେ ଏ ଘରକୁ ଫେରି ଆସିଲେଣି, ଏବେ ଆଉ କିଛି ବି ଅସୁବିଧା ହେବନି, କିଛି ଅସୁବିଧା ହେବନି। ଆଉ କେବେ କୌଣସି ଦିନ ଯଦି ମୋ ମୁହଁ ଆଗରେ ଜବାବ ଦେଇଛ ତାହେଲେ ତୋର ମୋର ସେଦିନ କଥାବାର୍ତ୍ତା। ଡାକ୍ତର କହିଛନ୍ତି ମୁଁ ପୁରା ଠିକ ହେଇଯିବି, ଲିଭର କ୍ୟାନ୍ସର ରୋଗୀକୁ ସୁସ୍ଥ କରି ହୁଏ, ମୁଁ ଆଉ ମରିବିନି ମା, ମୁଁ ବଞ୍ଚିବି ଆହୁରି କେତେ ବର୍ଷ, ନାତି ନାତୁଣି ଦେଖିବି ତାପରେ ଯାଇ ମରିବି, ନୁହଁ ରାମାନନ୍ଦ? ଡାକ୍ତର ବାବୁ ସେୟା କହୁଥିଲେ ବାବୁ। ଏ ଝିଅ କିଏ? ନା ନା, ମୋ ନାତିର ପସନ୍ଦ ଏମିତି କେବେ ଅପରିଷ୍କାର ହେଇପାରିବନି। କେମିତି ନିଜକୁ ପରିଷ୍କାର ବୋଲି କହୁଛ? ତମ ବେଶପୋଷାକ ଅସଂଯତ, ତମ ନଜର କହୁଛି ତମେ ଏ ସମାଜ ପାଇଁ ଗୋଟେ ରୁଚିହୀନ। ଏତେ ଯଦି ଉଚିତ ଅନୁଚିତ ତମକୁ ଜଣା ଅଛି ତାହେଲେ ମୋ ଘର ପର୍ଯ୍ୟନ୍ତ ଚାଲି ଆସିଛ କାହିଁକି? ମୋ ହୋଟେଲ କ୍ଲବକୁ ଯାଇ ଓମ୍ ବିବାହିତା ତାର ପତ୍ନୀ ଅଛି, ତମ ଭଳି ଜଣେ ଖରାପ ପ୍ରଭାବ ତାଙ୍କ ସାଂସାରିକ ଜୀବନ ଉପରେ ପଡ଼ିବନି।
ତମେ ରୁହ, ମୋତେ କହିବାକୁ ଦିଅ। ହଁ ଶୁଣ, ତମର ବୟସ ହୋଇଗଲାଣି, ଏଭଳି ବିରକ୍ତିକର ବେଶ ପୋଷାକ ପିନ୍ଧି ବାହାରେ ବୁଲିବା ଅପେକ୍ଷା ଘରେ ଯାଇ କୁହ ତମକୁ ବାହା କରିଦେବେ। ଆଉ ଯଦି ବାହାରକୁ ଅନୁଚୁକ ତାହେଲେ କୋଉ ହୋଟେଲ କ୍ଲବକୁ ଯାଇ ମନ ଫୁର୍ତ୍ତି କର, ମୋ ଘରେ ନୁହଁ। ଆଉ ଶୁଣ, ପାରିବ ତ ମୋ ନାତି ସହିତ ସମ୍ପର୍କ କାଟିଦିଅ, ତାହେଲେ ତା ସମ୍ପର୍କକୁ ନେଇ ମୋ ସୁନା ନାକି ବୋହୁର ଆଖିରୁ ଲୁହ ଧରିବାକୁ କେବେ ବି ଦେଇପାରିବିନି। କହୁଛି ତୋ ଏଗୁର ଆଧୁନିକ ବାନ୍ଧବୀକୁ, ତତେ ମଧ୍ୟ ମୁଁ ସାବଧାନ କରିଦଉଛି, ତୋର ଏ ବାନ୍ଧବୀ ମୋର ଆଦମ ପସନ୍ଦ ନୁହଁ। ଏ ରାମାନନ୍ଦ ଆ, ମୁଁ ଟିକେ ବଙ୍ଗଳା ବାହାରେ ବୁଲିବି, ଚାଲନ୍ତୁ। ଆଜ୍ଞା। ମୁଁ ତେବେ ଆସୁଛି ଓମ ବାବୁ। ଆଉ ହଁ, ସେ ତ ଆପଣଙ୍କର ବାନ୍ଧବୀ ବୋଲି ମୁଁ ଜାଣିଗଲି, ହେଲେ ଭଦ୍ର ମହିଳା? ସେ ହେଉଛନ୍ତି ମୋ ପତ୍ନୀ। ଆପଣ ଖୁବ୍ ଭାଗ୍ୟବାନ ଓମ ବାବୁ, କେମିତି ଆସିବା ବେଳେ ଭଦ୍ର ମହିଳା ସାଙ୍ଗରେ ଦୁଇ ପଦ କଥା ହେଇଛି, ଭାରି ଭଲ ଲାଗିଥିଲା ମୋତେ, ତାଙ୍କ ବ୍ୟବହାର ଖୁବ୍ ସୁନ୍ଦର। ଏବେ ଆପଣଙ୍କର ଜେଜେଙ୍କର ତାଙ୍କ ପ୍ରତି ଭଲ ପାଇବା ଦେଖିଲି, ସେଇଥିରୁ ମନେ କରୁଛି ଆପଣ ମଧ୍ୟ ତାଙ୍କୁ ନିଶ୍ଚୟ ଭଲ ପାଉଥିବେ। ସାଧାରଣତଃ ଡକ୍ଟରମାନେ ମଣିଷର ନାଡ଼ିକି ବି ରୋଗ ଚିହ୍ନିଥାନ୍ତି, ହେଲେ ଆପଣଙ୍କର ପତ୍ନୀଙ୍କର ହୃଦୟକୁ ସେଇ ଅଳ୍ପ ସମୟ କଥା ଭିତରେ ମୋର ଓପିନିଅନ୍ ହେଉଛି ଆପଣ